ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ପାରଲାଖମଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆମେ ଗତକାଲି କହିପାରିବା କ୍ରାଇମବ୍ରାଞ୍ଚ ମାରାଥନ ଜେରା କରିଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ଦୁଇ ସହକର୍ମୀ ଯେଉଁ ରହିଥିଲେ ଏସ୍ସିଏଫ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଲଗାତାର 4 ଘଣ୍ଟା ଜେରା ପରେ ବାହାରିଥିଲେ 2 SCF। ତାପରେ ସୌମ୍ୟଙ୍କ 2 ସହକର୍ମୀ ଏସ୍ସିଏଫ୍ଙ୍କ ସହ ରୁଷିଆ ମନ୍ମଥ କୁମ୍ଭ ମଧ୍ୟ ରାତି 8 ପରେ ହିଁ ଜେରା ହୋଇଥିଲା। କାହିଁକିନା ବହୁତ ଟାଇମ୍ ଲାଗିଥିଲା ଜେରା ହେବା ପାଇଁ। ଯେଉଁ ରହିଥିଲେ ସୌମ୍ୟଙ୍କ ସାଙ୍ଗ ଏସ୍ସିଏଫ୍, ତାଙ୍କୁ ଜେରା କଲା ପରେ ହିଁ ମନ୍ମଥ କୁମ୍ଭକୁ କରାହୋଇଥିଲା, ଯିଏ ରୁଷିଆ ଥିଲେ। ତାଙ୍କୁ 2 ଘଣ୍ଟା ଯାକ ଜେରା କରାଯାଇଥିଲା। ସମସ୍ତଙ୍କୁ 200ରୁ ଅଧିକ ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଶ୍ନ ଘେରରେ ଆମେ କହିପାରିବା ଗୋଟେ ପ୍ରକାର ଘାଇଲା ହୋଇଯାଇଥିଲେ ମନ୍ମଥ କୁମ୍ଭ ଆମେ କହିପାରିବା, ତ ଅଲଗା ସାଙ୍ଗମାନେ ବି କହିପାରିବା। ସ୍ପେଶାଲି ଆମେ କହିବା ମନ୍ମଥ କୁମ୍ଭ ଯିଏ ରୁଷିଆ ଥିଲେ, ଯେଉଁଦିନ ସ୍ପଟ୍ରେ ନିଆଁ ଲାଗିଥିଲା ସେହିଦିନ ହିଁ ତାଙ୍କର କହିବା କଥା ଯେ ବିଦ୍ୟା ଭାରତୀ ଯିଏ ତାଙ୍କୁ ଡାକିଥିଲେ ଆଉ ସିଏ ଯାଇକି ଦେଖିଥିଲେ ଯେ ସୌମ୍ୟ ହିଁ ଜଳୁଥିଲେ, ତ ସଙ୍ଗେ ସଙ୍ଗେ ସେ ବାଥରୁମ୍ ଯାଇଥିଲେ, ବାଥରୁମ୍ରୁ ପାଣି ଆଣିକି ଢାଳିଥିଲେ। କିନ୍ତୁ ପ୍ରଥମ ଥର ଯେତେବେଳେ ତାଙ୍କୁ ପୋଲିସ ଜେରା କରିଥିଲା ସେତେବେଳେ ଛଡ଼ା ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଜେରା କରିଛି ନିଶ୍ଚିତ ଭାବରେ କିଛି ଡିଫରେନ୍ସ ରହିଛି। କାହିଁକିନା ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତାଙ୍କୁ କରିଥିଲା, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା ବା ପଚରାଉଚରା କରିଥିଲା, ନିଶ୍ଚିତ ଭାବରେ ଅଧିକା ପ୍ରଶ୍ନ ପଚରା ଯାଇଥିଲା। ଯେଉଁ ପ୍ରଶ୍ନ ତାଙ୍କୁ ଘାଇଲା କରିଦେଇଥିଲା ବର୍ତ୍ତମାନ ତାଙ୍କୁ ନିଦ ହଜାଇ ଦେଇଛି। କାହିଁକିନା ଏମିତି ପ୍ରଶ୍ନ ପଚରା ଯାଇଛି ଯେଉଁଥିରେ ସେ ଘାଇଲା ହୋଇଯାଇଛନ୍ତି ବା ଥାବୁଡ଼ି ଯାଇଛନ୍ତି ଆମେ କହିବା। ପାଟି ତାଙ୍କର ଥଙ୍ଗ ଥଙ୍ଗ ହୋଇଯାଇଛି ଆମେ କହିପାରିବା। କାହିଁକିନା ଯେଉଁ କ୍ୱେଶ୍ଚନ୍ ତାଙ୍କୁ ପଚରାଯାଇଥିଲା, କ୍ରାଇମବ୍ରାଞ୍ଚ ପଚାରିଥିଲା, ତାହା ଯାହା ପୋଲିସ ପଚାରିଥିଲା ତାଠୁ କିଛି ଅଲଗା ଥିଲା। କାହିଁକିନା ସେଦିନ ରାତିରେ ହିଁ ମନ୍ମଥ କୁମ୍ଭ ଯିଏ ରୁଷିଆ ଥିଲେ ସିଏ ହିଁ ଆସିଥିଲେ, ପ୍ରକୃତ ଘଟଣା ହିଁ ଦେଖିଥିଲେ କ'ଣ ହୋଇଥିଲା। ତେଣୁ ବହୁତ କିଛି ତାଙ୍କ ଉପରେ ସନ୍ଦେହ ରହିଛି, କାରଣ ବହୁତ କିଛି ଘଟଣା ସେ ଜାଣିଥିବେ। ପ୍ରଥମରୁ ହିଁ ଆଙ୍ଗୁଳି ଉଠିଥିଲା ସୌମ୍ୟଙ୍କ ପରିବାର ରୁଷିଆଙ୍କ ଉପରେ ଆଙ୍ଗୁଳି ଉଠିଥିଲେ, ରୁଷିଆଙ୍କ ସହିତ କ'ଣ ଲିଙ୍କ ରହିଛି ବିଦ୍ୟା ଭାରତୀଙ୍କ ସହିତ। ଆପଣ ଜାଣିଥିବେ ଯେତେବେଳେ ସୌମ୍ୟଙ୍କ ମାଆ ହିଁ କହିଥିଲେ ରୁଷିଆ ଯିଏ ମନ୍ମଥ କୁମ୍ଭ ପାଖକୁ ଲୁଚି ଲୁଚି ଯାଆନ୍ତି ବିଦ୍ୟାଭାରତୀ, ତ କ'ଣ ପାଇଁ ଯାଆନ୍ତି? ନିଶ୍ଚିତ ଭାବରେ ବହୁତ ପ୍ରକାର କ୍ୱେଶ୍ଚନ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଛି। ତ ଯେଉଁ କ୍ରାଇମବ୍ରାଞ୍ଚ କ୍ୱେଶ୍ଚନ୍ ପଚାରିଛି ସନ୍ତୋଷଜନକ କ୍ରାଇମବ୍ରାଞ୍ଚକୁ ଉତ୍ତର ମିଳିଛି। କାହିଁକିନା ବହୁତ କିଛି ଜେରା କଲା ପରେ ଆମେ କହିପାରିବା ପୁରା ଦିନ ସାରା ସେଠି ଚାଲିଯାଇଛି, ତ ଯେଉଁ ଜେରା ପରେ ପୁଣି ମଧ୍ୟ ଆଜି ଜେରା ହେବାର ରହିଛି। ବାକି ଲୋକଙ୍କୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଜେରା କରିବ। କିନ୍ତୁ ସବୁଠାରୁ ବଡ଼ କଥା ଯେଉଁଟା ଆମେ କହିପାରିବା, ରୁଷିଆ ଉପରେ ସମସ୍ତଙ୍କର ନଜର ଥିଲା, ରୁଷିଆ କ'ଣ କହିବେ? ତ ନିଶ୍ଚିତ ଭାବରେ ବହୁତ କିଛି କଥା କହିଛନ୍ତି ଯାହା ସନ୍ତୋଷଜନକ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ କହିଛି, ଆଉ ବହୁତ କିଛି ଆଗକୁ ସହାୟକ ହେବ। ଯାହା ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ପଚାରିଛି କ୍ୱେଶ୍ଚନ୍, ସେ ପ୍ରଶ୍ନର ସେ ଉତ୍ତର ଦେଇ ଫସି ଯାଇଛନ୍ତି ଆମେ ପ୍ରକାର ଗୋଟେ ପ୍ରକାର କହିବା ମନ୍ମଥ କୁମ୍ଭ ଯିଏ ରୁଷିଆ ରହିଛନ୍ତି ଆଉ ତାଙ୍କ ଆଖିରୁ ନିଦ ହଜିଯାଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି? ଯେଉଁ ମନ୍ମଥ କୁମ୍ଭ ଯେଉଁ ଏନ୍ସାର ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ, ନିଶ୍ଚିତ ଭାବରେ ଆଗକୁ ତଦନ୍ତରେ ସହାୟକ ହେବ। ନିଶ୍ଚିତ ଭାବରେ ଜଣାପଡ଼ୁଛି କିଛିଟା ସତ ବାହାରିବ। ତ ଆପଣମାନଙ୍କୁ କ'ଣ ଲାଗୁଛି? ତ ମନ୍ମଥ କୁମ୍ଭ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।